ମାନେ ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ସିନ୍ଦୁରଖେଳା ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ଆଦ୍ୟା କହିବେ, ମୁଁ ଆଉ ବେଶୀ ଦିନ ତମ ଘରେ ରହିବିନି ଅଂଶ, ସେଥିପାଇଁ ଯିବା ଆଗରୁ ଅନିର ଅସଲି ମା ବାପାଙ୍କ ଠିକଣା ମୁଁ ଖୋଜିକି ନିଶ୍ଚିତ ଭାବେ ବାହାର କରିବି। ଏବେ ଅଂଶ କହିବେ, ଗୋଟେ ସେକେଣ୍ଡ ଆଦ୍ୟା, ଏସବୁ ନିଷ୍ପତ୍ତି ନେବା ପାଇଁ ତମେ କିଏ? କେଉଁ ଅଧିକାରରେ ତମେ ଏସବୁ ଚିନ୍ତା କରୁଛ? ଆଉ ଆଦ୍ୟା ଅଂଶ କଥା ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଅଂଶ କହିବେ, ଏବେ ଅନିର ବାପା ବି ମୁଁ ଆଉ ମା ବି ମୁଁ, ତେଣୁ ତମେ ଆମ ଉପରେ କୌଣସି ବି ଦୟା ଦେଖାଇବା ଦରକାର ନାହିଁ ମିସେସ୍ ଆଦ୍ୟା। ଏବେ ଅଂଶଙ୍କ କଥା ଶୁଣି ଆଦ୍ୟା ପୁରା ତାଜୁବ ହୋଇପଡ଼ନ୍ତି। ଆଉ ତାପରେ ଆଦ୍ୟା କହିବେ, ଅନିର ଭବିଷ୍ୟତ ଆଉ ତାର ମଙ୍ଗଳ ପାଇଁ ଯାହା ବି କରିବାକୁ ପଡ଼ିବ ସେସବୁ ମୁଁ ନିଶ୍ଚିତ ଭାବେ କରିବି। ତମେ ସେମିତି କିଛି ବି କରିପାରିବନି ଆଦ୍ୟା, କାହିଁକିନା ମୁଁ ତାକୁ ଅଫିସିଆଲି ଆଡ଼ପ୍ଟ କରିସାରିଛି ଆଉ ଅନି ମୋ ପୁଅ, ସେ ମୋ ସାଙ୍ଗରେ ହିଁ ରହିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ଅଂଶଙ୍କ କଥା ଶୁଣି ଚୁପ୍ ହୋଇଯିବ ନା ଅନିର ଅସଲି ମା ବାପା କିଏ ସେଥିପାଇଁ ତନାଘନା କରିବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।